ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଜଗାଙ୍କ ଆଶୀର୍ବାଦରୁ ଆପଣମାନେ ସବୁ ଭଲରେ ଥିବେ। ଆଜିର ଏ ବ୍ଲଗ୍ଟି କାରଣ ହେଲା ଏଇଆ, ମୁଁ ତ ଅପରେସନ୍ ହେବାକୁ ଯାଇଥିଲି, ତ ଟିକେ ଭଲ ହେଇକି ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି ମୋର ସିଲେଇ ଫିଟିଥିଲା, ମୁଁ ଟିକେ ଭଲ ହେଇଯାଇଥିଲି। ତାପରେ ବି ମୁଁ ଏତେ ଦିନ ବ୍ଲଗ୍ ଆଣିନଥିବା କାରଣ ହେଲା ମୋର ଏଇଆ, ଯେହେତୁ ସିଲେଇ ଫିଟିଥିଲା, ଫିଟିଥିଲା ପରେ ସେଟା ପୁଣି ଫାଟି ଯାଇଥିଲା। ଏଇଟା ପୁଣି ଆଉ ଥରେ ସିଲେଇ ହେଲା ମେଡ଼ିକାଲରେ, ପୁଣି 8-9 ଦିନ ରହିଲି। ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ ଫିଡ଼ିଓ ଏତେ ବନେଇ ପାରିନଥିଲି। ଆପଣମାନେ ତ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ଏତେ ମାନେ ମୁସ୍କିଲ ପରେ ବି ମୁଁ ବ୍ଲଗ୍ ବନଉଛି। ଆପଣମାନଙ୍କ ଭଲ ପାଇବା ଏମିତି ଟିକେ ସଦାବେଳେ ଦିଅନ୍ତୁ। ତ ଅବଶ୍ୟ ସପୋର୍ଟ ଟିକେ ଟିକେ କରୁଛନ୍ତି। ଆପଣ ଯେତିକି ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କରିଦେଲେ କ'ଣ ମାନେ ଏଇ ଡାଟା ତ ପକାଇଛନ୍ତି ଆପଣ, ମାନେ ମାସେ ରିଚାର୍ଜ କରିଛନ୍ତି। ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍, ତୁମ ଗୋଟିଏ ସବସ୍କ୍ରାଇବ୍ ମୋ ଲାଇଫ୍ ଚେଞ୍ଜ କରିଦେବ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଆପଣ ଯଦି ପାଠ ପଢ଼ୁଛନ୍ତି କି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି କି ଯେକୌଣସି କାମ କରନ୍ତୁ, ବସ୍ ଫୋକସ୍ ସେଇଠି କରିବ। କାହା କଥା ଶୁଣିବନି। ଆଜିକାଲି ଲୋକ ପାଞ୍ଚଟା କଥା କହିବେ, ତାଙ୍କ କଥା ଛାଡ଼, ମାରିକି ଗୋଇଠା ଫୋଇଠା ତାଙ୍କୁ ବିଦା କର, ସେ କଥା ଛାଡ଼। ଆପଣମାନେ ଯେଉଁଟା ନିଜେ ଭାବିଛନ୍ତି, ସେଇଟା ନିଜେ କରନ୍ତୁ, ହାର ମାନନ୍ତୁନି। ମନ ଭିତରେ ଯଦି ଜିତ୍ ଅଛି ତ ଆପଣଙ୍କୁ କେହି ହରାଇ ପାରିବନି। ମନ ଭିତରେ ଯଦି ହାର ଅଛି, ଆପଣ ଜିତି ପାରିବନି। ଏତିକି କହୁଛି ମୁଁ। ତାପରେ ବି ଆଉ କ'ଣ କହିବି? ତାପରେ ଆପଣ ଦେଖନ୍ତୁ, ଲାଇଫରେ ତୁମେ ଯେତେବେଳେ ଆଗକୁ ବଢ଼ିବାକୁ ଚାହିଁବ, ଆପଣମାନେ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ ଆପଣଙ୍କ ସାଙ୍ଗସାଥି ହଉ, ଭଲ ସାଙ୍ଗ ହେଇଥିଲେ ତ ଭାଇ ସିଏ ତ ତୁମକୁ ଇମ୍ପ୍ରେସ୍ କରିବେ, ନା ଭାଇ ତୁ ଆଗକୁ ଯା। ଯଦି ହିଂସାବାଦ ଏସବୁ ମାନେ ଝାବଡ଼ା ଫାବଡ଼ା ସାଙ୍ଗ ଯଦି ହେଇଥିବେ, ତ ଏ ଏଟା କ'ଣ କରିଦେବ ସିଏ ସେଟା, ଏସବୁ ମାନେ ସେ ସାଙ୍ଗ କତୁରୁ ଆପଣମାନେ ଟିକେ ଦୂରେଇକି ରୁହନ୍ତୁ। ଆଉ ତାପରେ ବି ଆପଣ ଯେଉଁଟା ଭାବିଛନ୍ତି, ଫୋକସ୍ ସେଇ ଗୋଲ୍ଟା କରନ୍ତୁ, ତ ପୁରା କରିକି ଆପଣ ପଛକୁ ଅନନ୍ତୁ। ତାପରେ ଆପଣ ଲାଇଫ୍ରେ ଆପଣ ସକ୍ସେସଫୁଲ୍ ହେଇଯାଇଥିବେ ସେତେବେଳକୁ, ଆଉ ତୁମକୁ କେହି କହିବାକୁ ନଥିବେ। ତ ଏତିକି କହିକି ମୋ ବ୍ଲଗ୍ଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ହର ହର ମହାଦେବ। ପ୍ଲିଜ୍ ଆପଣ ଟିକେ ସପୋର୍ଟ କରନ୍ତୁ, ଅବଶ୍ୟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହିକି ରହୁଛି ଏଇଠି। ଜଗନ୍ନାଥ।